ଆରାବିକ୍ର ଏକ ପ୍ରାଚୀନ ଲୋକକଥା ଅଛି ଯେ ମଣିଷ ସମୟକୁ ଡରେ ଆଉ ସମୟ ପିରାମିଡ଼କୁ ଡରେ। ଗିର୍ଜାର ଏହି ପ୍ରାଚୀନ ପିରାମିଡ଼ ଯାହା 4500 ବର୍ଷ ଯାଏ ସମୟକୁ ଅତିକ୍ରମ କରିବି ଆଜି ବି ମୁଣ୍ଡ ଉଠାଇ ଛିଡ଼ା ହୋଇଛି। ସମୟ ବି ଏହାକୁ ନଷ୍ଟ କରିପାରିନି। ଆଜି ବି ମନରେ ପ୍ରଶ୍ନ ଉଠେ, ସେହି ସମୟରେ ଏତେ ଉଚ୍ଚା ପିରାମିଡ଼ କିପରି ତିଆରି ହୋଇଥିଲା? ଆଜି ଆମେ ଆପଣଙ୍କୁ ଜଣାଇବୁ ପିରାମିଡ଼ର ରହସ୍ୟ ବିଷୟରେ। 4000 ବର୍ଷ ପୂର୍ବେ କୌଣସି ଟେକ୍ନୋଲୋଜିର ବ୍ୟବହାର ଆବିଷ୍କାର ହୋଇନଥିଲା, ଏପରିକି ଲୁହାର ବ୍ୟବହାର ବି ଲୋକମାନେ ଜାଣିନଥିଲେ। କେବଳ ତମ୍ବାର ବ୍ୟବହାର ଜାଣିଥିଲେ। ତଥାପି ସେ ସମୟରେ ବିଶାଳ ଉଚ୍ଚତାର ପିରାମିଡ଼ ନିର୍ମାଣ ହୋଇଥିଲା। ପ୍ରାଚୀନ ଇଜିପ୍ଟର ରାଜାମାନଙ୍କର ଶବକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପିରାମିଡ଼ର ନିର୍ମାଣ ହୋଇଥିଲା। ପ୍ରାଚୀନ ଇଜିପ୍ଟର ଲୋକେ ଏହା ମାନୁଥିଲେ କି ମୃତ୍ୟୁ ପରେ ଆଉ ଏକ ନୂଆ ଜୀବନ ମିଳେ, ତେଣୁ ମୃତ୍ୟୁ ପରେ ଶବ ସହ ଆବଶ୍ୟକୀୟ ଉପକରଣ ଏବଂ ସୁନା ରୂପା ଭଳି ଖଜାନାକୁ ପୋତି ଦେଉଥିଲେ। ରାଜାମାନଙ୍କ ଶବକୁ ସୁରକ୍ଷିତ ରଖିବା ପାଇଁ ଶବକୁ ମମି କରି ପୋତି ଦେଉଥିଲେ। ଶବ ଯେପରି ଖରାପ ନ ହେବ ସେଥିରେ କିଛି ସ୍ୱତନ୍ତ୍ର ଲେପ ଦେଇ କପଡ଼ାରେ ଗୁଡ଼ାଇ ପୋତାଯିବାର ବ୍ୟବସ୍ଥା ଥିଲା। ପ୍ରାଚୀନ ଇଜିପ୍ଟମାନେ ଭାବନ୍ତି କି ଏପରି କଲେ ମୃତକ ପୁନର୍ଜନ୍ମ ଯାଇ ସୁରକ୍ଷିତ ଭାବେ ପହଞ୍ଚିପାରିବ। ଗିର୍ଜାରେ ମହାନ ପିରାମିଡ଼କୁ ଖୁପୁ ପିରାମିଡ଼ ମଧ୍ୟ କୁହାଯାଏ। ରାଜା ଖୁପୁ ନିଜର କବର ପାଇଁ ଏହାକୁ ନିର୍ମାଣ କରିଥିଲେ। ଏହି ମହାନ ପିରାମିଡ଼ର ଉଚ୍ଚତା 481 ଫୁଟ ରହିଥିଲା। ପ୍ରକୃତିର ବିଭିନ୍ନ ବିପର୍ଯ୍ୟୟ ବର୍ଷା ଝଡ଼ ପରେ ବି ଏହା ଆଜି ବି ଦଣ୍ଡାୟମାନ। ଏବେ ଏହାର ଉଚ୍ଚତା 455 ଫୁଟ ଅଛି। ପିରାମିଡ଼ର ଗୋଟେ ଗୋଟେ ପଥରର ଓଜନ କିଛି ଟନ୍ ସହ ସମାନ। ଏତେ ଓଜନ ବିଶିଷ୍ଟ ପଥର ଏତେ ଉଚ୍ଚତା ଯାଏ କିପରି ଗଲା ତାହା କହିବା ମଧ୍ୟ କଷ୍ଟସାଧ୍ୟ। ଇଞ୍ଜିନିୟର ବି ମାନନ୍ତି ଏପରି ଆଉ ଏକ ପିରାମିଡ଼ ତିଆରି କରିବା ଅସମ୍ଭବ। ଏହି ମହାନ ପିରାମିଡ଼ ନିର୍ମାଣରେ ପ୍ରାୟ 23 ଲକ୍ଷ ପଥରର ବ୍ୟବହାର ହୋଇଛି। ଏବେ ବି ଏହା ଉପରେ ରିସର୍ଚ୍ଚ ଚାଲିଛି। ମଣିଷ ଦ୍ୱାରା ତିଆରି ଏତେ ଉଚ୍ଚତା ବିଶିଷ୍ଟ ଏହା ଏକ ସ୍ମାରକୀ ଅଟେ। ପିରାମିଡ଼ର ଓଜନ 57,50,000 ଟନ୍ ବୋଲି ଅନୁମାନ କରାଯାଉଛି। ପିରାମିଡ଼ର ନିର୍ମାଣ ଏପରି ହୋଇଛି ଯେ ବାହାରେ ଯେତେ ବି ଗରମ ହେଉନା କାହିଁକି ପିରାମିଡ଼ ଭିତରର ତାପମାତ୍ରା ପାଖାପାଖି 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ ହିଁ ରହିଥାଏ। ଏହି ପିରାମିଡ଼ ଦୁନିଆର ସବୁଠାରୁ ବଡ଼ ନଦୀ ବା ନୀଳ ନଦୀର ପଶ୍ଚିମରେ ଛିଡ଼ା ହୋଇଛି। ଐତିହାସିକମାନେ କୁହନ୍ତି 20,000 କୁଶଳ କାରିଗରମାନଙ୍କୁ ନେଇ ଏହି ବିଶାଳ ପିରାମିଡ଼ ନିର୍ମାଣ କରାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ।